ନଈର ଗୋଟିଏ ପାଖରେ ମସ୍ତ ବଡ଼ ବଣ 10 କୋଶ ଯାଏଁ ବ୍ୟାପିଥାଏ। ସେଥିପାଇଁ ତା ନାଁ 10 କୋଶିଆ ବଣ। ସେହି ବିରାଟ ଏକ ପଶୁ ରାଇଜ। ଏ ରାଇଜର ରାଜା ଥିଲା ସିଂହ। ପ୍ରତି ପଶୁ ଜାତିର ଜଣେ ମୁଖିଆ ଥିଲା। ସବୁ ମୁଖିଆ ରାଜାର କଥା ମାନି ଚଳୁଥିଲେ। ବଣରେ ଗଡ଼ପଡ଼ା ଓ ଗଧିଆପଡ଼ା ଲାଗି ଲାଗି ରହିଥିଲା। ମୁଖିଆ ଗଧ ଓ ମୁଖିଆ ଗଧିଆ ଭିତରେ ଭଲ ପଡ଼େ। ସେମାନେ ସାଥୀ ହୋଇ ଆହାର ଖୋଜି ବାହାରନ୍ତି। ଗଧ ଘାସ ପଡ଼ିଆରେ ଚରେ, ଗଧିଆ ଶିକାର ଖୋଜିବାରେ ଲାଗିଯାଏ। ଖାଇସାରିବା ପରେ ଦୁହେଁ ନଈକୂଳକୁ ସାଥୀ ହୋଇ ଯାଆନ୍ତି। ସେଠି ପାଣି ପିଇ ନିଜ ନିଜ ବସାକୁ ଫେରି ଆସନ୍ତି। ଗଧ ବିଚରା ଭାରି ସାଧାସିଧା। ସମସ୍ତଙ୍କ ସହ ମିଳିମିଶି ଚଳେ। କାହାକୁ କେବେ କଡ଼ା କଡ଼ା କଥା କହେ ନାହିଁ। ବିପଦ ଆପଦ ବେଳେ ଅନ୍ୟ ପଶୁମାନଙ୍କୁ ସାହାଯ୍ୟ ବି କରେ। କେବେ ରାଗେ ନାହିଁ କି କାହା ସହିତ ଝଗଡ଼ା ବି କରେ ନାହିଁ। ସେଥିପାଇଁ ମୁଖିଆ ଗଧକୁ ସବୁ ପଶୁ ଭଲ ପାଉଥିଲେ। ତାର ପ୍ରଶଂସା ବି କରୁଥିଲେ। ହେଲେ ମୁଖିଆ ଗଧିଆ ଥିଲା ତାର ଠିକ୍ ଓଲଟା। ସେ ସବୁବେଳେ କେବଳ ନିଜ ସୁଖ ସୁବିଧା ଦେଖେ। କଥା କଥାରେ ରାଗିଯାଏ। ଗରିବ ନିରୀହ ପଶୁମାନଙ୍କୁ ଛିଛାକର କରେ। ସେମାନଙ୍କ ଆଗରେ ନିଜ ବଡ଼ ପଣିଆ ବଖାଣେ। ସେଥିପାଇଁ ତାକୁ କେହି ବି ଭଲ ପାଉନଥିଲେ। ଥରେ ସେହି ବଣରେ ଅକାଳ ପଡ଼ିଲା। ଖରାଦିନ ଯାଇ ବର୍ଷା ଦିନ ଆସିଲା, କିନ୍ତୁ ଆକାଶରେ ମେଘର ଦେଖା ହିଁ ନଥିଲା। ଭୂଇଁ ଉପରେ ଟୋପାଏ ବି ପାଣି ପଡ଼ିନଥାଏ। ଚାହିଁ ଚାହିଁ ଖରା ମାରୁଥାଏ। ଚାହୁଁ ଚାହୁଁ ପଡ଼ିଆମାନଙ୍କରେ ଘାସ ବି ଶୁଖିଗଲା। ଭୂଇଁ ଫାଟିଆ ହୋଇଗଲା। ଗଛର ପତ୍ର ସବୁ ଶୁଖି ଝଡ଼ି ପଡ଼ିଲା। ଏବେ ଗାଈଗୋରୁ, ଘୋଡ଼ା, ଗଧ, ଛେଳି, ମେଣ୍ଢା ଆଦି ଚରା ପଶୁମାନଙ୍କ ଭିତରେ ଭାଳେନି ପଡ଼ିଲା। କ'ଣ ଖାଇ ବଞ୍ଚିବେ ସେମାନେ? ଏତିକି ବେଳେ ମୁଖିଆ ଗଧ ମନକୁ କ'ଣ ଆସିଲା କେଜାଣି, ଦିନ ସାରା ଲାଗିଗଲା ଗୋଟିଏ କାମରେ। ବଣରୁ ଶୁଖିଲା ଘାସ, ପତ୍ର ସବୁ ଗୋଟାଇ ଆଣି ତା ଭଣ୍ଡାର ଘରେ ସାଇତି ରଖିଲା। ତାହା ଦେଖି ମୁଖିଆ ଗଧିଆ ମୁଖିଆ ଗଧକୁ କହିଲା, କିରେ, ତୋ ମଥା କ'ଣ ବିଗିଡ଼ି ଗଲାଣି? ବାହାର ଅଳିଆ ଘରେ କ'ଣ ପୁରାଉଛୁ? ହେଲେ ମୁଖିଆ ଗଧ କହିଲା, ଏସବୁ ଆଜି ନହେଲେ କାଲି ନିଶ୍ଚୟ କାମରେ ଆସିବ। ଦିନେ ବିଲୁଆଟି ଏକ ଭୋକ ବିକଳରେ ହୋଇ ମୁଖିଆ ଗଧିଆ ଘରେ ପହଞ୍ଚିଲା। କହିଲା, ମୁଖିଆ ବାବୁ, ଆଜିକି 3 ଦିନ ହେଲା ଖାଡ଼ା ଉପାସ। ମତେ କିଛି ଖାଇବାକୁ ଦିଅ। ଆହାର ବିନା ମୋ ଜୀବନ ଚାଲିଯିବ। ମୁଖିଆ ଗଧିଆ ତା ଘରେ ବହୁତ ଶିକାର ଜିନିଷ ରଖିଥାଏ। ଏହା ଥିଲା ତାର ଧନ। ଏଥିଲାଗି ସେ ଧନୀ ବୋଲାଏ। ଅନ୍ୟ ଆଗରେ ଛାତି ଫୁଲାଇ କହେ, ହେଲେ କାହାକୁ ସେଥିରୁ କାଣିଚାଏ ବି ଦିଏ ନାହିଁ। ବିଲୁଆକୁ ଦେବ ଆଉ କ'ଣ? ଓଲଟି ତାକୁ ନାଲି ଆଖି ଦେଖାଇ କହିଲା, ବାହାର ଏଠୁ। ସତେ ଯେମିତି ମୋ ଘରେ ଆଣି ରଖିଥିଲା। ଆଉ ଦିନକର ଘଟଣା। କେତେକ ଚରା ପଶୁ ଭୋକିଲା ହୋଇ ମୁଖିଆ ଗଧିଆ ଗଧ ଘରେ ପହଞ୍ଚି କହିଲେ, ମୁଖିଆ ବାବୁ, ଭୋକରେ ଆମ ପେଟ ଜଳୁଛି। ଆମକୁ କିଛି ଖାଇବାକୁ ଦିଅ। ମୁଖିଆ ଗଧ ତା ଭଣ୍ଡାର ଘରୁ ଶୁଖିଲା ଘାସପତ୍ର ଆଣି ସେମାନଙ୍କ ଆଗରେ ରଖିଦେଇ କହିଲା, ଏହାକୁ ବାଣ୍ଟି କୁଣ୍ଟି ବଣରୁ ସାଉଁଟି ଆଣିଥିଲି। ଏହାକୁ ମୋର ବୋଲି କହିବି କାହିଁକି? ସବୁ ଭଗବାନ ହିଁ ଦେଇଛନ୍ତି। ପୁଣି ତାହା ସଭିଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ। ପଶୁମାନେ ଖାଇସାରି ମୁଖିଆ ଗଧକୁ ଧନ୍ୟ ଧନ୍ୟ କଲେ। ସେମାନେ ଖାଇବା ପରେ ଅଳ୍ପ କିଛି ଶୁଖିଲା ଘାସପତ୍ର ଥିଲା। ଗଧ ସେଇତକ ଖାଇ ରାତି ବିତାଇଲା। ତା ପେଟ ପୂରି ନଥିଲା। ଦିନେ ଗୋଟିଏ ବରଗଛ ତଳେ ଅନେକ ପଶୁ ଶୋଇ ଥକା ମାରୁଥାନ୍ତି। ଦ୍ୱିପହର ବେଳ। କଥା ଆରମ୍ଭ କଲା ଘୋଡ଼ା। ବର୍ଷା ଏଯାଏଁ ହେଲାନି। ଘାସ ବିନା ଆଉ କେତେ ଦିନ ଏମିତି ବଞ୍ଚିବା? ଗାଈ କହିଲା, ଆଉ କେତେ ଦିନ ଏମିତି ଚାଲିଲେ ବଣର ଚରା ପଶୁମାନେ ମରିଯିବେ। ଏତିକି ବେଳେ ମୁଖିଆ ଗଧିଆ କହିଲା, ଘାସଖିଆ ପଶୁମାନେ ଏଣିକି ମାଛ ମାଂସ ଖାଆନ୍ତୁ, ତା ନହେଲେ ମରନ୍ତୁ। ଏଥିରେ ଚରା ପଶୁମାନେ ରାଗିଗଲେ। ଷଣ୍ଢ କହିଲା, କାହିଁକି ଏତେ ବଡ଼ ବଡ଼ କଥା କହୁଛ କିଓ? ଧିକ୍ ତୁମ ଧନକୁ। ତାହା ଆଜି ଅଛି କାଲିକି ନଥିବ। ଅନ୍ୟ ପ୍ରତି ଭଲ ଆଚରଣ ନ କରି ତୁମେ ଛୋଟ ହୋଇଯାଇଛ। ତୁମ ଆଖି ଆଗରେ ବିଲୁଆ ଛଟପଟ ହୋଇ ମରିଗଲା। ତାକୁ କ'ଣ କହିଲ? ଆଜି ଆମକୁ ଏଠି କ'ଣ କହୁଛ? ମୁଖିଆ ଗଧକୁ ଦେଖ, କେତେ ଭଲ ଆଚରଣ ତାଙ୍କର। ପାଖରେ ଧନ ନାହିଁ, କିନ୍ତୁ ଭଲ ଆଚରଣ ଲାଗି ସେ କେତେ ବଡ଼ ହୋଇ ଯାଇଛନ୍ତି। ମୁଖିଆ ଗଧିଆକୁ ବହୁତ ଅପମାନ ଲାଗିଲା। ମୁଣ୍ଡ ପୋତି ସେଠାରୁ ଚାଲିଗଲା। ତ ସାଙ୍ଗମାନେ, କେବେ ବି ନିଜ ପାଖରେ ଥିବା ଧନ କିମ୍ବା ନିଜ ଉପରେ କେବେ ବି କୌଣସି ଗର୍ବ କରିବା କଥା ନାହିଁ। କାରଣ ପରିସ୍ଥିତି କେଉଁଭଳି ଭାବେ କିପରି ବଦଳିଯିବ ତାହା କାହାକୁ ବି ଜଣା ନଥାଏ। ଆଜି ତୁମ ପାଖରେ ସବୁ କିଛି ଅଛି, କିନ୍ତୁ ଦିନ ଆସିବ ତୁମ ପାଖରେ କିଛି ବି ନଥିବ। ତେଣୁକରି କେବେ ବି ଗର୍ବ କରିବା କଥା ନୁହେଁ। ଧନ୍ୟବାଦ।